ବହୁତ ଦୁଃଖଦାୟକ, ମାନେ ଯାହାକି ଗୋଟେ କଳ୍ପନା କରିହେବନି। ବର୍ତ୍ତମାନ ଯେଉଁ ପରିବେଶ ଆନନ୍ଦପୁରରେ ହେଇଛି, ଗୋଟେ 30 ବର୍ଷର ଯୁବକ ସେ ଦେଶ ସେବା କରିବା ପାଇଁ ଯେଉଁ ଯାଇଥିଲା, କିନ୍ତୁ ତା ବାପା ମାଆ ତା ପୂର୍ବରୁ ତାର 2 ଭାଇ ଯାକ ମରିଯାଇଛନ୍ତି, ବାପା ବି ମରିଯାଇଛନ୍ତି, କିନ୍ତୁ ଘରେ ଏକୁଟିଆ ଗୋଟେ ରୋଜଗାରକ୍ଷମ ପୁଅ ସେ ଦେଶ ସେବାକୁ ଯାଇଥିଲା ବେଳେ ବର୍ତ୍ତମାନ ସିଏ ବି ଶହୀଦ ହେଇଗଲେ, ଯାହାକି ଆନନ୍ଦପୁର ତ ଝୁରୁ ଝୁରୁଛି, ପରିବାର ବି ଝୁରୁଛନ୍ତି, ତାର ନିଜର ଭଉଣୀ ଗୋଟିଏ ବଡ଼ ଭଉଣୀ ଅଛି, ସିଏ ବି ସବୁ ବହୁତ ଝୁରୁଛନ୍ତି। ଘରେ ତାର ମାନେ ନବବଧୂ ଯିଏକି 2 ମାସ ତଳେ ସେ ବାହା ହେଇଥିଲା, ଯିଏକି ସିଏ ବି ମାନେ ଗୋଟେ ଅକାଳରେ ବିଧବା ହେଇଗଲା, ଯେଉଁଟାକି ଗୋଟେ ପରିବାରକୁ ମାନେ ଗୋଟେ କଳା ବାଦଲ ଘେରି ଆସିଛି। ବର୍ତ୍ତମାନ ଆମେ ଆଶା କରୁଛୁ ତାଙ୍କ ପରିବାରକୁ ଭଗବାନ ସହାୟକ ହୁଅନ୍ତୁ, ଏବଂ ସିଏ ଆମ ଆନନ୍ଦପୁର ପାଇଁ ମାନେ ଆଜି ଯେଉଁ ଗୌରବ ଆଣିଛି ଆନନ୍ଦପୁର, ସେଥିପାଇଁ ଉତ୍ଫୁଲ୍ଲିତ। ଏବଂ ଆନନ୍ଦପୁରର ସେ ଶହୀଦ ହେଉଛି ଆନନ୍ଦପୁର ଯୁବକ, ତାହା ଗୋଟେ ନମୁନା, ଯାହାକୁ ସେ ଯାହା ହଉ ଆଜି ତାଙ୍କର ମାନେ ମାନେ ଯୌବନ ଅବସ୍ଥାରେ ସେ ଯାଇକି ଯଦିଓ ଶହୀଦ ହେଇଛନ୍ତି, କିନ୍ତୁ ଦେଶ ପାଇଁ ସେ ସେବା କରିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ ଆଜି ବହୁତ ଗର୍ବିତ। କ'ଣ ସବୁ କାର୍ଯ୍ୟକ୍ରମ କେତେବେଳେ ରହିବ, ପାର୍ଥିବ ଶରୀର ଆସିବ କେତେବେଳେ? ହଁ, ବର୍ତ୍ତମାନ ଆମେ ଶୁଣୁଛୁ ଯାହା ସୂଚନା ଆମର ଉପଜିଲ୍ଲାପାଳ ଦେଇଛନ୍ତି, ଆଉ ମାତ୍ର ଅଧଘଣ୍ଟ ଭିତରେ ତାଙ୍କର ପାର୍ଥ ସର୍ବଟି ଆସିବ, ତାଙ୍କୁ ଏଠି ସଲାମି ଦିଆଯିବ, ଏଇ ତାଙ୍କ ଘର ଆଗରେ ଦିଆଯିବ, ଏବଂ ତାଙ୍କୁ ତା'ପରେ ପୁଣ୍ୟତ ବୈତଳ ନଦୀକୂଳେ ତାଙ୍କୁ ସତ୍କାର କରାଯିବ। ସେ ବହୁତ ମାନେ ଭଲ ପିଲା ଥିଲା, ଯାହାକୁ ଆମେ ଭାବିବାନୁ ସେ ସତରେ ଏକ୍ସପେକ୍ଟ କରିଗଲା, ଏମିତି ଦେଶ ପାଇଁ ଜୀବନ ଦେଇଦେଲା, ଆଉ ଯାହାକୁ ଆମେ ମାନେ ଛୋଟବେଳୁ ଦେଖି ଆସୁଥିଲୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର ସମ୍ମାନ ବହୁତ ଭଲ ଥିଲା, ଯେତେବେଳେ ବି ଆସୁଥିଲା ହସ ଖୁସିରେ ତା'ର ଜୀବନ ଯାଉଥିଲା, ଆଉ ସାଙ୍ଗସାଥି ବହୁତ ତା ଜୀବନରେ କରି ଆସିଛି, ଆଉ ଏଇନା ବି ଯେତିକି ବି ଦେଖୁଛନ୍ତି ତା ସାଙ୍ଗସାଥି ମାନେ ଅଗଣତ ବହୁତ ସାଙ୍ଗସାଥି, ଆଉ ସିଏ ଏଇ ମୁହୂର୍ତ୍ତରେ ଆମକୁ ଛାଡ଼ି ଚାଲି ଯାଇଛି, ଯେହେତୁ ମୋର ଗୋଟେ ଛୋଟ ଭାଇ ଥିଲା, ଯେହେତୁ ମାନେ କିଛି କହିହେବନି ତା ବିଷୟରେ କିଛି।